ଓ ସାଧୁ। ଯେତିକି ଖୁସି ମା ନିଜର ପୁଅକୁ ଦେଖିଲେ ହୁଏ ଓ ଚାଷୀଟିଏ ନିଜର ଫସଲ ଭରା କ୍ଷେତକୁ ଦେଖିଲେ ହୁଏ, ସେହି ଖୁସି ବାବା ହରିଦାସଙ୍କୁ ତାଙ୍କର ଘୋଡ଼ାକୁ ଦେଖିକି ଆସୁଥିଲା। ଭଗବାନଙ୍କ ଭଜନ ପରେ ଯେଉଁ ସମୟ ବଞ୍ଚୁଥିଲା ତାହା ସେ ଘୋଡ଼ାକୁ ଅର୍ପଣ କରୁଥିଲେ। ସେ ଘୋଡ଼ାଟି ଥିଲା ବହୁତ ସୁନ୍ଦର ଓ ବହୁତ ବଳବାନ। ସେ ଘୋଡ଼ା ପରି ଘୋଡ଼ା ସେହି ଅଞ୍ଚଳରେ କୋଉଠି ନଥିଲା। ବାବା ହରିଦାସ ତାକୁ ସୁଲତାନ ବୋଲି ଡାକୁଥିଲେ, ନିଜ ହାତରେ ତାର ଯତ୍ନ ନେଉଥିଲେ, ନିଜେ ତାକୁ ଦାନା ଖୁଆଉଥିଲେ ଓ ତାକୁ ଦେଖି ଦେଖି ପ୍ରସନ୍ନ ହେଉଥିଲେ। ହରିଦାସ ବାବା ନିଜର ଟଙ୍କା ଧନ ଜମିବାଡ଼ି ସବୁ ଛାଡି ଦେଇଥିଲେ। ତାଙ୍କର ଆଡମ୍ବର ଜୀବନଯାପନ ପ୍ରତି ମଧ୍ୟ ଘୃଣା ଆସିଯାଇଥିଲା। ସେ ଗାଁ ବାହାରେ ଗୋଟେ ଛୋଟ ମନ୍ଦିରରେ ରହୁଥିଲେ ଓ ଭଗବାନଙ୍କର ଭଜନ କରୁଥିଲେ। ମୁଁ ସୁଲତାନ ବିନା ରହିପାରିବିନି, ଏପରି ଭ୍ରାନ୍ତି ତାଙ୍କ ମନରେ ସୃଷ୍ଟି ହୋଇଥିଲା। ସେ ସୁଲତାନର ଚାଲି ଦେଖି ଆତ୍ମହରା ହୋଇଯାଉଥିଲେ ଓ କହୁଥିଲେ, ଏମିତି ଚାଲୁଛି ଯେମିତି ଲାଗୁଛି ମୟୂର ମେଘକୁ ଦେଖିକି ନାଚୁଛି। ସନ୍ଧ୍ୟା ସମୟରେ ସୁଲତାନର ପିଠି ଉପରେ ବସି 8-10 କିଲୋମିଟର ଦୌଡ଼ ନ ମାରିଲେ ତାଙ୍କୁ ଶାନ୍ତି ମିଳୁନଥିଲା। ଖଡ଼ଗ ସିଂ ସେ ଅଞ୍ଚଳର ପ୍ରସିଦ୍ଧ ଡାକୁ ଥିଲା। ଲୋକେ ତା ନାଁ ଶୁଣିଲେ ଥରହର ହୋଇ ଉଠୁଥିଲେ। କଥା କଥାରେ ସୁଲତାନର କୀର୍ତ୍ତି ତା କାନରେ ମଧ୍ୟ ପଡ଼ିଲା। ତା ହୃଦୟ ସୁଲତାନଙ୍କୁ ଦେଖିବା ପାଇଁ ଅଧୀର ହୋଇ ପଡ଼ିଲା। ଦିନେ ଦ୍ୱିପହରରେ ଖଡ଼ଗ ସିଂ ଚାଲି ଚାଲି ବାବା ହରିଦାସଙ୍କ ଆଶ୍ରମରେ ପହଞ୍ଚିଲା ଓ ତାଙ୍କୁ ନମସ୍କାର କରି ତଳେ ବସି ପଡ଼ିଲା। ହରିଦାସ ପଚାରିଲେ, ଖଡ଼ଗ ସିଂ କଣ ହାଲଚାଲ? ଖଡ଼ଗ ସିଂ କହିଲା, ଆପଣଙ୍କ ଦୟାରୁ ସବୁ ଠିକ ଠାକ। ପୁଣି ହରିଦାସ ପଚାରିଲେ, ଆଉ ଇଆଡ଼େ କୁଆଡ଼େ ଆସିଲ? ସୁଲତାନଙ୍କୁ ଦେଖିବାକୁ ଚାଲି ଆସିଲି, ସେ ଗୋଟେ ବିଚିତ୍ର ପଶୁ, ତାକୁ ତୁମେ ଦେଖିଲେ ଖୁସି ହେଇଯିବ। ମୁଁ ବି ଭାରି ପ୍ରଶଂସା ଶୁଣିଛି ତାର, ସୁଲତାନର ଚାଲି ଦେଖିଲେ ତୁମ ଆଖି ଲାଖିଯିବ। ବାବା, ମୁଁ କୁଆଡ଼େ ଶୁଣିଥିଲି ସୁଲତାନ ଦେଖିବାକୁ ବହୁତ ସୁନ୍ଦର, ଆଉ ଥରେ ଯିଏ ତାକୁ ଦେଖିଦିଏ ସେ ଘୋଡ଼ାର ଛବି ତା ମନରେ ଆଙ୍କି ହୋଇଯାଏ। ବାବା ଓ ଖଡ଼ଗ ସିଂ ଘୋଡ଼ାଶାଳକୁ ଗଲେ। ବାବା ନିଜ ଘୋଡ଼ାକୁ ଗର୍ବରେ ଦେଖାଉଥିଲେ, କିନ୍ତୁ ଖଡ଼ଗ ସିଂ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ସେ ହଜାର ପ୍ରକାର ଘୋଡ଼ା ଦେଖିଥିଲା, ହେଲେ ଏମିତିଆ ବାଗିଲା ଘୋଡ଼ା ସେ କେଉଁଠି ବି ଦେଖିନଥିଲା। ସେ ମନେ ମନେ କହିଲା, ଦୁର୍ଭାଗ୍ୟର କଥା, ଏମିତିଆ ଘୋଡ଼ା ଖଡ଼ଗ ସିଂ ପାଖରେ ରହିବା କଥା, ଏ ସାଧୁ ବାବା ଏସବୁ ରଖିକି ଲାଭ କଣ? ଖଡ଼ଗ ସିଂ ଚୁପଚାପ ଠିଆ ହୋଇ ଘୋଡ଼ାକୁ ଦେଖିଲା ଓ ତା ମନରେ ହଲଚଲ ସୃଷ୍ଟି ହୋଇଗଲା। କିଛି ସମୟ ପରେ ବାଳକଙ୍କ ପରି ଅଧୀର ହୋଇ କହିଲା, ବାବା, ମୁଁ ଯଦି ଏହାର ଚାଲି ଟିକେ ନ ଦେଖିବି ତାହେଲେ ଭଲ ଲାଗିବନି। ନିଜ ଘୋଡ଼ାର ପ୍ରଶଂସା ଶୁଣିବା ପାଇଁ ବାବା ହରିଦାସଙ୍କ ମନ ଆକୁଳ ହୋଇ ଉଠିଲା। ସେ ଘୋଡ଼ାକୁ ଖୋଲିଦେଲେ। ଘୋଡ଼ାଟି ବାୟୁ ବେଗରେ ଦୌଡ଼ିବାକୁ ଲାଗିଲା। ତାର ଚାଲି ଦେଖି ଖଡ଼ଗ ସିଂ ପୁରା ଆବା କାବା। ସେ ତ ଡାକୁଥିଲା ଏବଂ ଯେଉଁ ଦ୍ରବ୍ୟ ତାକୁ ପସନ୍ଦ ଆସିଥିଲା ସେ ତାକୁ ହାସଲ କରି ନେଉଥିଲା। ତା ପାଖରେ ବାହୁବଳ ସହିତ ଜନବଳ ମଧ୍ୟ ଥିଲା। ଯିବା ସମୟରେ ଖଡ଼ଗ ସିଂ କହିକି ଗଲା, ବାବା, ମୁଁ ଏତେ ସୁନ୍ଦର ଘୋଡ଼ା ଆପଣଙ୍କ ପାଖରେ ରଖିବାକୁ ଦେବିନି। ବାବା ହରିଦାସ ଡରିଗଲେ। ଏବେ ତାଙ୍କୁ ଆଉ ରାତିରେ ନିଦ ହେଲାନି। ସାରା ରାତି ସୁଲତାନ ରକ୍ଷଣବେକ୍ଷଣରେ କାଟିବାକୁ ଲାଗିଲେ। ପ୍ରତିକ୍ଷଣ ଖଡ଼ଗ ସିଂର ଭୟ ଲାଗି ରହୁଥିଲା। ଏମିତି ବହୁତ ଦିନ ବିତିଗଲା, କିନ୍ତୁ ଖଡ଼ଗ ସିଂ ଆସିଲାନି। ଏମିତି ବି ହେଲା କି ବାବା ହରିଦାସ ପୁରା ଅସାବଧାନ ହୋଇଗଲେ ଓ ତାଙ୍କ ମନରେ ଥିବା ଭୟକୁ ମିଥ୍ୟା ବୋଲି ଭାବିଲେ। ସନ୍ଧ୍ୟାର ସମୟ ଥିଲା। ବାବା ନିଜ ଘୋଡ଼ା ପିଠିରେ ବସି ବୁଲିବାକୁ ବାହାରିଲେ। ସେ ସମୟରେ ତାଙ୍କ ଆଖିରେ ଥିଲା ଉଜ୍ଜ୍ୱଳତା ଓ ମୁହଁରେ ଥିଲା ପ୍ରସନ୍ନତା। କେତେବେଳେ
ସେ ଘୋଡ଼ାର ରଙ୍ଗକୁ ଦେଖୁଥିଲେ ତ କେତେବେଳେ ତା ଶରୀରକୁ ଦେଖି ମନେ ମନେ ଖୁସି ହେଉଥିଲେ। ହଠାତ୍ ଦୂରରୁ କାହାର କରୁଣ ଶବ୍ଦ ଭାସି ଆସିଲା। ଓ ବାବା, ଏ ଅକ୍ଷମର କଥାକୁ ଟିକେ ଶୁଣ। ଶବ୍ଦରେ କରୁଣତା ଭରି ରହିଥିଲା। ବାବା ଘୋଡ଼ାକୁ ରଖିଦେଲେ ଓ ଦେଖିଲେ ଗୋଟିଏ ଛୋଟ ଲୋକ ବୃକ୍ଷର ଛାଇ ତଳେ ବସି ବିକଳରେ ଡାକୁଛି। ବାବା ପଚାରିଲେ, ତୁମର କଣ ଅସୁବିଧା ହେଇଛି? ବାବା, ମୁଁ ଗୋଟେ ଦୁଃଖୀ ଲୋକ। ରାମେଶ୍ୱର ପାଟଣା ଏଠାରୁ 6 କିଲୋମିଟର। ମୁଁ ଏ ଛୋଟା ଗୋଡ଼ରେ ଚାଲି ପାରୁନି। ଆପଣ ଯଦି ଘୋଡ଼ାରେ ଚଢ଼େଇ ନେଇଯିବେ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ରାମେଶ୍ୱର ପାଟଣାରେ ତୁମର କିଏ ଅଛି? ଦୁର୍ଗଦତ୍ତ ବୈଦ୍ୟଙ୍କୁ ତ ଆପଣ ଜାଣିଥିବେ, ମୁଁ ତାଙ୍କ ପାଖକୁ ଯିବି। ହରିଦାସ ଘୋଡ଼ାରୁ ଓହ୍ଲେଇ ସେ ଲୋକକୁ ଘୋଡ଼ା ପିଠିରେ ବସେଇଲେ ଏବଂ ସ୍ୱୟଂ ଘୋଡ଼ାର ଲଗାମ ଧରିକି ଧୀରେ ଧୀରେ ଚାଲିବାକୁ ଲାଗିଲେ। ହଠାତ୍ ବାବାଙ୍କୁ ଗୋଟିଏ ଝଟକା ଲାଗିଲା ଓ ଲଗାମ ତାଙ୍କ ହାତରୁ ଖସିଗଲା। ସେ କାବା ହୋଇଗଲେ ଓ ଦେଖିଲେ ଅକ୍ଷମ ବ୍ୟକ୍ତି ଜଣକ ଘୋଡ଼ା ସହିତ ପୁରା ଲାଗିକି ବସିଛି ଓ ଘୋଡ଼ାକୁ ଦୌଡ଼େଇ ନେଇଯାଉଛି। ସେ ଭୟ, ଆଶ୍ଚର୍ଯ୍ୟ ଓ ନିରାଶ ଭରା ଚିତ୍କାରଟିଏ କଲେ। ସେ ଅକ୍ଷମ ବ୍ୟକ୍ତିଟି ଡାକୁ ଖଡ଼କ ସିଂ ଥିଲା। ବାବା ହରିଦାସ କିଛି ସମୟ ଚୁପ୍ ରହିଲେ ଓ ତାପରେ କଣ ଭାବି ମନକୁ ଦୃଢ଼ କରି ବଡ଼ ପାଟିରେ କହିଲେ, ଟିକେ ରହିଯାଅ। ଏହା ଶୁଣି ଖଡ଼କ ସିଂ ଘୋଡ଼ା ରଖିଦେଲା ଓ ଘୋଡ଼ାର ବେକକୁ ଆଉଁସିବାକୁ ଲାଗିଲା ଏବଂ କହିଲା, ବାବା ମୁଁ ଏ ଘୋଡ଼ାକୁ ଆଉ ଦେବିନି, କିନ୍ତୁ ଗୋଟେ କଥା ଶୁଣିକି ଯାଅ। ଖଡ଼କ ସିଂ ରହିଗଲା। ବାବା ହରିଦାସ ଖଡ଼କ ସିଂ ପାଖକୁ ଗଲେ ଓ ତାକୁ ଏମିତି ଚାହିଁଲେ ଯେମିତି ଛେଳି କଂସେଇକୁ ଚାହେଁ ଓ କହିଲେ, ଖଡ଼କ ସିଂ, ଏ ଘୋଡ଼ା ଏବେ ତୁମର ହୋଇଗଲା, ମୁଁ ଆଉ ଏ ଘୋଡ଼ା ତୁମଠାରୁ ନେବିନି। ଖଡ଼କ ସିଂ, ତୁମେ କେବଳ ମୋର ଗୋଟିଏ କଥା ରଖିବ, ଆଉ ଯଦି ନ ରଖିବ ମୋ ମନ ଭାଙ୍ଗିଯିବ। ବାବା, ଆଜ୍ଞା କରନ୍ତୁ, ମୁଁ ଆପଣଙ୍କର ଚରଣର ଦାସ, କେବଳ ଘୋଡ଼ା ଫେରେଇବିନି, ତୋ ଘୋଡ଼ାକୁ ମଝିରେ ଆଣେନି। ମୁଁ ୟା ବିଷୟରେ ଏବେ କିଛି କହିବିନି, କେବଳ ତୁମକୁ ଏଇଆ ପ୍ରାର୍ଥନା କରିବି ଯେ ତୁମେ ଏ କଥା କାହାକୁ କହିବନି। ଖଡ଼କ ସିଂ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଭାବିଥିଲା ଯେ ସେ ଘୋଡ଼ାକୁ ନେଇ ଏହି ଜାଗାରୁ ପଳେଇବ, କିନ୍ତୁ ବାବା ନିଜେ କହୁଛନ୍ତି ଏ ବିଷୟରେ ଚୁପ୍ ରହିବା ପାଇଁ କଥା କଣ। ବହୁତ ଭାବିଲା କିନ୍ତୁ କିଛି ଜାଣିପାରିଲାନି। ଶେଷରେ ସେ ବାବାଙ୍କୁ ପଚାରିଲା, ବାବା ଏକଥାରେ ଆପଣଙ୍କୁ ଡରିବାର କଣ ଅଛି? ହରିଦାସ କହିଲେ, ଲୋକମାନେ ଯଦି ଏ କଥା ଶୁଣିବେ ତେବେ ଦିନ ଦୁଃଖୀ ମାନଙ୍କର ଦୁଃଖ ବୁଝିବେନି। ଏଇଆ କହିକି ସେ ସେଠାରୁ ଏମିତି ଚାଲି ଆସିଲେ ଯେମିତି ସୁଲତାନ ସାଙ୍ଗରେ ତାଙ୍କର କିଛି ସମ୍ବନ୍ଧ ନାହିଁ। ବାବା ଚାଲିଗଲେ, କିନ୍ତୁ ତାଙ୍କ କଥା ଖଡ଼କ ସିଂ ମନରେ ସେମିତି ବାଜୁଥିଲା। ଖଡ଼କ ସିଂ ଭାବୁଥିଲା କି ଉଚ୍ଚମନ ବ୍ୟକ୍ତି ଇଏ, କେତେ ପବିତ୍ର ଭାବନା ୟାଙ୍କର, ସେ ଘୋଡ଼ାକୁ କେତେ ଭଲ ପାଉଥିଲେ, ଯାହାକୁ ଦେଖିକି ତାଙ୍କ ମୁହଁ ଉଜ୍ଜଳ ହୋଇଯାଉଥିଲା, ଆଉ ଏହା ମଧ୍ୟ କହୁଥିଲେ କି ଘୋଡ଼ା ବିନା ମୁଁ ବଞ୍ଚି ପାରିବିନି। ଘୋଡ଼ାର ରକ୍ଷଣବେକ୍ଷଣରେ କେତେ ରାତି ଶୋଇବି ନଥିଲେ, ଭଜନ ତପ ନ କରିକି କେବଳ ଘୋଡ଼ାର ରକ୍ଷଣବେକ୍ଷଣ କରୁଥିଲେ, କିନ୍ତୁ ଆଜି ତାଙ୍କ ମୁହଁରେ ଦୁଃଖର ଚିହ୍ନ ନାହିଁ। ତାଙ୍କୁ କେବଳ ଏଇ ଭୟ ଥିଲା କି କାଳେ ଲୋକମାନେ ଅକ୍ଷମ ମାନଙ୍କୁ ବୁଝିପାରିବେନି। ଏମିତିଆ ମନୁଷ୍ୟ ମନୁଷ୍ୟ ନୁହେଁ, ଦେବତା। ରାତ୍ରିର ଅନ୍ଧକାରରେ ଖଡ଼କ ସିଂ ହରିଦାସଙ୍କ ଆଶ୍ରମରେ ପହଞ୍ଚିଲା। ଆକାଶରେ ତାରାମାନେ ଟିମ୍ ଟିମ୍ ଚମକୁଥିଲେ। ଦୂର ଗାଁରେ କୁକୁର ଭୁକୁଥିଲା। ମନ୍ଦିରରେ କିଛି ମଧ୍ୟ ଶବ୍ଦ ଶୁଣାଯାଉ ନଥିଲା। ଖଡ଼କ ସିଂ ସୁଲତାନର ଲଗାମ ଧରିଥିଲା। ଘୋଡ଼ାଶାଳ ପୁରା ମେଲା ପଡିଥିଲା। କେବେ କେବେ ବାବା ହରିଦାସ ସେଠାରେ ନିଜ ଘୋଡ଼ାର ଦେଖାଶୁଣା କରୁଥିଲେ, କିନ୍ତୁ ଆଜି ତାଙ୍କୁ କିଛି ଚୋରି କି ଡକାୟତିର ଭୟ ନଥିଲା। ଖଡ଼କ ସିଂ ଆଗକୁ ଯାଇ ସୁଲତାନଙ୍କୁ ଭିତରେ ବାନ୍ଧି ଦେଲା ଓ ଫାଟକକୁ ଧୀରେ କରି ବନ୍ଦ କରିଦେଲା। ସେ ସମୟରେ ଖଡ଼କ ସିଂର ଆଖିରେ
ନିଜ ଭଲ କର୍ମ ପାଇଁ ଖୁସିରେ ଲୁହ ବୋହୁଥିଲା। ରାତ୍ରିର ତୃତୀୟ ପ୍ରହର ସରି ଯାଇଥିଲା। ଚତୁର୍ଥ ପ୍ରହର ଆରମ୍ଭ ହେବା ମାତ୍ରେ ବାବା ହରିଦାସ ନିଜ କୁଡ଼ିଆରୁ ବାହାରକୁ ଆସି ଥଣ୍ଡା ଜଳରେ ଗାଧୋଇଲେ। ତାପରେ ସ୍ୱପ୍ନରେ ଚାଲିଲା ଭଳିଆ ସେ ଘୋଡ଼ାଶାଳ ଆଡ଼କୁ ଚାଲିକି ଯାଉଥିଲେ, କିନ୍ତୁ ଫାଟକ ପାଖରେ ପହଞ୍ଚି ସେ ନିଜର ଭୁଲ ଜାଣିପାରିଲେ ଓ ସଙ୍ଗେ ସଙ୍ଗେ ଘୋର ନୈରାଶ୍ୟ ତାଙ୍କ ମନରେ ଭରିଗଲା। ଘୋଡ଼ା ନିଜ ସ୍ୱାମୀର ପାଦ ଶବ୍ଦ ଜାଣିପାରିଲା ଓ ଜୋରେ ଶବ୍ଦ କଲା। ବାବା ହରିଦାସ ଆଶ୍ଚର୍ଯ୍ୟ ଓ ଖୁସିରେ ଦୌଡ଼ି ଦୌଡ଼ି ଭିତରକୁ ଗଲେ ଓ ନିଜ ଘୋଡ଼ାକୁ କୁଣ୍ଢେଇ ଏମିତି କାନ୍ଦିଲେ ଯେମିତି ବାପାଟିଏ ତାର ହଜିଲା ପୁଅକୁ ଦେଖିକି କାନ୍ଦେ। ବାରମ୍ବାର ତା ପିଠିକୁ ଆଉଁସୁଥିଲେ ଓ ବାରମ୍ବାର ତା ମୁହଁକୁ ଥାପୁଡ଼ଉଥିଲେ। ପରେ ସେ ଖୁବ୍ ଖୁସିରେ କହିଲେ, ଏବେ କେହି ବି ଦିନ ଦୁଃଖୀ ମାନଙ୍କୁ ଅବିଶ୍ୱାସ କରିବେନି।